ସମସ୍ତ ତୃତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ତୃତୀୟ ଶ୍ରେଣୀ ମାତୃଭାଷା ବହିର ସାନ ସିନା ଦାନତା ମହାନ ପ୍ରସଙ୍ଗଟି ପଢ଼ିବା। ଜାତିର ଟେକ ରଖିବା ପାଇଁ ଅନେକ ଲୋକ ପ୍ରାଣବଳି ଦେଇଛନ୍ତି। ପ୍ରାଣବଳି ଦେଇ ସବୁଦିନ ପାଇଁ ଅମର ହୋଇ ରହିଛନ୍ତି। ସେହିପରି 12 ବର୍ଷ ବୟସର ବାଳକ ଧର୍ମପଦ ଜାତିର ପାଇଁ ଜୀବନ ଦେଇ କିପରି କାଳ କାଳକୁ ଯଶ ରଖିଯାଇଛି, ତାହା ଆଜି ଆମେ ଏହି ପ୍ରସଙ୍ଗରୁ ଜାଣିବା। ଆଜକୁ ପ୍ରାୟ 800 ବର୍ଷ ତଳର କଥା। ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଓଡ଼ିଶାରେ ରାଜୁତି କରୁଥାନ୍ତି। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ସାରା ରାଜ୍ୟର ଅନେକ କାରିଗର ଆସି ଠୁଳ ହେଲେ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରଙ୍କୁ ବଛାଗଲା। ପ୍ରାୟ 800 ବର୍ଷ ତଳର କଥା। ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଓଡ଼ିଶାରେ ଶାସନ କରୁଥିଲେ। ତାଙ୍କର ସୂର୍ଯ୍ୟଦେବଙ୍କ ପାଇଁ ଗୋଟିଏ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା ହେଲା। ସେ କ'ଣ କଲେ ନା, ତାଙ୍କ ଆଦେଶରେ ସାରା ରାଜ୍ୟର, ଓଡ଼ିଶାରେ ଯେତେ ଭଲ ଭଲ କାରିଗର ଥିଲେ, ସମସ୍ତେ ଆସି ଏକାଠି ହେଲେ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରଙ୍କୁ ବଛାଗଲା। ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ। ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ଏବେ ଯେମିତି ଆମେ ସବୁ ପଥରକୁ ପଥର ଘର ତିଆରି କଲାବେଳେ କି ମନ୍ଦିର ତିଆରି କଲାବେଳେ ପଥର ସହିତ ପଥରକୁ ଯୋଡ଼ିବା ପାଇଁ ଆମେ ସିମେଣ୍ଟର ବ୍ୟବହାର କରୁଛେ, କିନ୍ତୁ ସେତେବେଳେ ସିମେଣ୍ଟ ନଥିଲା। ସେଇ ପଥରକୁ ଯୋଡ଼ିବା ପାଇଁ ଗୋଟେ ପ୍ରକାରର ଚୂନ ବ୍ୟବହାର କରାଯାଉଥିଲା। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ମନ୍ଦିର ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରରେ। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ, ନଦୀ ମୁହାଣ ମାନେ ସମୁଦ୍ର ଆଉ ନଦୀର ମିଳନ ସ୍ଥଳକୁ ମୁହାଣ କୁହାଯାଏ, ସେହି ମନ୍ଦିରଟି ଗୋଟିଏ ରଥ ପରି ଦିଶୁଥିଲା। ସେଥିରେ 7ଟି ପଥର ଘୋଡ଼ା ଯୋଖା ହେଲା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପ୍ରତିମା ଅର୍ଥ ହେଉଛି ମୂର୍ତ୍ତି। ସୂର୍ଯ୍ୟଙ୍କର ଗୋଟିଏ ମୂର୍ତ୍ତି ସେହି ମନ୍ଦିର ସିଂହାସନରେ ରହିଲା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। ଯେତେବେଳେ ସକାଳେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେହି ପ୍ରଥମ କିରଣ ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। ଏହି ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ଏହି ମନ୍ଦିରଟି ନିର୍ମାଣ କରିବା ପାଇଁ ଓଡ଼ିଶାର 12 ବର୍ଷରେ ଯେତିକି ରାଜସ୍ୱ ଥିଲା, ସେଇ 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ଆଚ୍ଛା ପିଲେମାନେ, ସେହି ମନ୍ଦିରଟିରେ କେମିତି ତିଆରି ହୋଇଥିଲା, ସେଥିରେ କ'ଣ କ'ଣ ସବୁ ଥିଲା, ଆମେ ସେହି ବିଷୟରେ ଆଉ ଗୋଟିଏ କାଳାଂଶରେ ଜାଣିବା।